ହ୍ୟାଲୋ ଭାଇମାନେ, ସ୍ୱାଗତ କରୁଛି ମୋର ନ୍ୟୁ ଭିଡ଼ିଓରେ। ଆମ ଗାଁ ହାଟ ବ୍ଲଗ୍ ଦେଖିପାରୁଥିବେ। ଆମେ ଆସିଯାଇଛେ ଏବେ ଗାଁ ହାଟକୁ। ଆମେ ଫାଷ୍ଟ ଆସିଛେ ମିଠା ଦୋକାନକୁ। ମିଠା ଦୋକାନରେ ଆମେ ମିଠା କିଣିବା, ତାପରେ ଆମେ ଘରକୁ ଯିବା। ଘରକୁ କେଠି ଯିବା? ଆମେ ହାଟ ଆଡ଼େ ବୁଲିବା। ଫାଷ୍ଟ ଆମେ ମିଠାଟା ଫାଷ୍ଟ ବ୍ୟାଗରେ ପୁରେଇବା, ତାପରେ ହାଟ ଭିତରକୁ ଯିବା। ଦେଖିବା କେତେ ପ୍ରକାର ଆଇଟମ୍ ଅଛି ଏଠି। ଭେରାଇଟି ଭେରାଇଟିର ଆଇଟମ୍ ଏଠି ସବୁ ଦିଆ କରାହେଉଛି। ଏଇଟା ହେଉଛି ଲୋକେସନ୍ ଆମର ପ୍ରତାପୁର ବଉଳ ଗଛ ପାଖରେ। ଆପଣ ଯଦି ଆସୁଛନ୍ତି ଇଆଡ଼େ, ଖାଇକି ଯାଆନ୍ତୁ। ଏଠି ଦେଖିପାରୁଥିବେ ସବୁ ପ୍ରକାର, କେତେ ପ୍ରକାର ଭିଡ଼ ଅଛି। ଗରମ ଗରମ ଛଣା ହେଉଛି। ପକୁଡ଼ି ଫକୁଡ଼ି ସବୁ ଯାହା ଖାଇପାରିବେ, ସବୁ ଗରମ ଗରମ ଛାଣି ଛାଣି ଦିଆହେଉଛି। ଦେଖିବା, ଗଜା ଫଜା ବି ସବୁ ଅଛି। ଆଉ ଆପଣ ଯଦି ଆସୁଛନ୍ତି, ତାହେଲେ ନିଶ୍ଚୟ ଏଇଠି ଟ୍ରାଏ କରିକି ଯାଆନ୍ତୁ, ତାହାକି ଆମର ସବୁ ସୁବିଧାରେ ମିଳୁଛି। 5 ଟଙ୍କାର ସବୁ ଆଇଟମ୍ ମିଳିବ। ଆପଣ ଥରେ ଆସନ୍ତୁ। ଏବେ ମୁଁ ପହଞ୍ଚିଗଲି ହାଟ ମଧ୍ୟକୁ। ହାଟ ଭିତରେ ଫାଷ୍ଟ ଆମେ ଦେଖାଗଲା କୁରକୁଟୁ, ତାପରେ ଆଳୁ, ପିଆଜ, ଲଙ୍କା। ଇଆଡ଼େ ଖାଇବା ଜିନିଷ ସବୁ, ବ୍ରେଡ଼ ଫ୍ରେଡ଼, ପାଉଁରୁଟି ଫାଉଁରୁଟି ସବୁ ମିଳୁଛି। ହାଟ ଭିତରକୁ ଆମେ ପଶୁଛେ। ଦେଖିବ ତ କେତେ ଯେ ଭିଡ଼ ଅଛି, ବାବା, କହିହେବନି। ଆପଣଙ୍କର ଗାଁରେ ଏମିତି ଭିଡ଼ ଅଛି ନା ନାହିଁ, କମେଣ୍ଟ କରି କହିବେ। ଦେଖିପାରୁଥିବେ, କାଠି ମାଉସୀ ଜଣକ ବିକୁଛନ୍ତି କାଠି ପତ୍ର। ଏଇଠି ମଉସା ଜଣେ ବିକୁଛନ୍ତି ବିଲାତି, ବାଇଗଣ, କଦଳୀ। ଫ୍ରେଶ୍ ଫ୍ରେଶ୍ ସବୁ ବିକ୍ରି ହେଉଛି। ଆଉ ଏଇଠି ସବୁ ଆମେ ଏଇନା ଆଗକୁ ଯିବା, ଦେଖିବା। ବହୁତ ସାରା ପରିବା ଏଠି ସବୁ ମିଳୁଛି, ବିଲାତି, ବାଇଗଣ, କୋବି। ଏବେ ତ ମାର୍କେଟରେ ଅଛି କୋବି। ଆଉ ମଉସାକୁ ପଚାରିଲେ, "ମଉସା, କେତେ?" ସେ କହିଲେ, "60।" ବାବା, ଏତେ ରେଟ୍ ଶୁଣି ମୁଁ ଆଗକୁ ଗଲି। ଆଗକୁ ଦେଖିଲା ବେଳକୁ ଏଠି ଗାଜର, ବିଲାତି, ସବୁ ପ୍ରକାର ଆଇଟମ୍ ମଉସା ଜଣେ ବିକୁଛନ୍ତି। ତାପରେ ଏଠି ଆମେ ପହଞ୍ଚି ଯାଇଛେ। ପିଆଜ, ରସୁଣ, ସବୁ ପ୍ରକାର। ହାଟ ମଧ୍ୟରେ ମାନେ ସବୁ ପ୍ରକାର ଆଇଟମ୍ ପାଇବେ, ଯାହାକି ଆମେ ଦୋକାନରେ ବି ମିଳିବ ନାହିଁ। କେତେ ବଡ଼ ହାଟ ଦେଖିପାରୁଥିବେ ପୁରା। ଆଉ ଏଇଠି ଦେଖିପାରୁଥିବେ ଲଙ୍କା, ଶିମ୍ବ, ସବୁ ପ୍ରକାର ଫୁଲକୋବି ସବୁ ବିକ୍ରି ହେଉଛି। ଆଉ ଆଗକୁ ଆଗକୁ ଆହୁରି ସବୁ ଆଇଟମ୍ ଆସିବ। ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ସ୍କିପ୍ କରିଦେବେ, ତାହେଲେ ହାଟ ବୁଲି ପାରିବେ ନାହିଁ। ଆଉ ମଉସା ଜଣକ ବିକୁଛନ୍ତି ଏଠି ଶାଗ, ଗାଜର, ବିଲାତି, ବାଇଗଣ। ଏଇଗା ସବୁ ବହୁତ କମନ୍। ସବୁ ସବୁ ହାଟ ମଧ୍ୟରେ ଆପଣଙ୍କୁ ଦେଖିବାକୁ ମିଳିବ, ଆପଣ ଯଦି ହାଟ ଯାଉଛନ୍ତି। ଆମେ ତ ଡେଲି ଡେଲି ହାଟ ଯାଉଛେ ନା, ଆମେ ଜାଣିଛେ। ଆଉ ସମସ୍ତେ ଏଇଠି ଦେଖିପାରୁଥିବେ, ସବୁ ଗଛର ମିଳୁଛି। ଆଉ ଏବେ ଆମେ ଷ୍ଟେସନାରୀ ଦୋକାନ ଆଡ଼କୁ ଯିବା। ଝିଅମାନେ, ଝିଅ ବୋହୂମାନେ ସବୁ ତ ଜାଣିଥିବେ, ଷ୍ଟେସନାରୀ ନହେଲେ ହେବନି। ଷ୍ଟେସନାରୀରେ କେତେ ସବୁ ଆଇଟମ୍ ଆସିଛି। ଏଠି ଟର୍ଚ୍ଚ ବିକ୍ରି ହେଉଛି। ତାପରେ ଦେଖିପାରୁଥିବେ କେତେ ଯେ ଭିଡ଼ ହେଇଛି, ବାବା, କହିହେବନି। ଆପଣ ମକର ବଜାରରେ ଆସିବେ, ଏଇଠି ଯାଇତେ ବି ତୁମେ ରାସ୍ତା ପାଇବନି, ପୁରା ବହୁତ ଭିଡ଼ ହେଇଥିବ। ଏଠି କ୍ୟାଲେଣ୍ଡର ସବୁ, ବହିପତ୍ର ବିକ୍ରି ହେଉଛି। ଆଉ ଏଠି ଆମେ ପହଞ୍ଚିଗଲେ ଏବେ ଡ୍ରେସ୍ ଦୋକାନ ଆଡ଼କୁ। ଆଉ ହାଟରେ କେତେ ସବୁ ଆଇଟମ୍ ମିଳୁଛି, ଦେଖିପାରୁଥିବେ ପୁରା ଭିଡ଼। ଏତେ ବି ଭିଡ଼ ନାହିଁ ଯେ ମକର ହାଟ ଦିନ ବହୁତ ଭିଡ଼ ହେବେ। ଏବେ କମ୍ କମ୍ ହେଇଛନ୍ତି। ଏଠି ଲୁଗା ବିକ୍ରି ହେଉଛି ବହୁତ। ଦେଖିପାରୁଥିବେ, ଲୋକମାନେ ସବୁ କିଣୁଛନ୍ତି। ଏଇଠି ମଉସା ଜଣେ ଖାଲି ଯାହା ବସିଛନ୍ତି, ତାଙ୍କର ଗରାଖ ଆସିନାହାନ୍ତି, ୱେଟ୍ କରିଛନ୍ତି। ଆଉ ଏଇଠି ଭାଇମାନେ ସବୁ ବିକ୍ରି କରୁଛନ୍ତି ସବୁ। ଦେଖିବ ତ ଚାହା ମଉସା ଦୋକାନରେ ଚାହା କେମିତି ଭିଡ଼ ଲାଇନ୍ ଲାଗିଛି। ଆଉ ଏଇଠି ଦେଖିଥିବେ, ଆମର ହାକ ଭାଇ ଆମର ବିକ୍ରି କରୁଛନ୍ତି ଦୋକାନରେ ସବୁ ଜଳଖିଆ, ପୁରା ଜଳଖିଆ ଜଳଖିଆ ପୁରା ଭାଜି ବିକ୍ରି କରୁଛନ୍ତି, ଚାହା ସହିତ ଖାଇବା ଲାଗି ବିସ୍କୁଟ। ଆଉ ଆମେ ଏବେ ଭିତରକୁ ଯାଉଛେ। ଆଉ ଦେଖିପାରୁଥିବେ, ଆମେ ଆଉ ସେ ଗ୍ରୋସରୀ ଦୋକାନ, ଇଆଡ଼େ ହାଟ ସବୁ ମିକ୍ସିଂ କରି ବସା ହେଇଛି। ଲୋକ ସବୁ ଦେଖିବ ତ କେମିତି କିଣୁଛନ୍ତି, ପୁରା ଭିଡ଼ ଯେ ଭିଡ଼। ଏତେ ବି ଭିଡ଼ ନାହିଁ, ହେଲେ ବି ଭିଡ଼ ଯେ କମନ୍ ସେମିତି ହେଇଛି ହାଟ ମଧ୍ୟରେ। ଆମେ ଟିକେ ରାତିରେ ଆସିଛେ ନା, ସେଥିପାଇଁ ଭିଡ଼ ସବୁ କମିଯାଇଛି। ଦିନରେ ଆସି ସବୁ ନେଇଯାଇଛନ୍ତି। ତାପରେ ଦେଖିପାରୁଥିବେ ଏଇଠି ଆମର ପାଉଁରୁଟି ଦୋକାନ ଏ ସାଇଡ଼୍ ରହିଲା। ଆମେ ଏବେ ସାମ୍ନା ଆଡ଼କୁ ଯିବା। ଏଇଠି କୋବି ହରେକ ମାଲ ଜଣେ କହୁଥିଲା। ଆମେ ତା ଗାଡ଼ି ପାଖକୁ ଯିବା, ଦେଖିବା ଏଇଠି କୋବି ବିକ୍ରି ହେଉଛି। କୋବି ଦେଖିପାରୁଥିବେ, କୋବି, ଫୁଲକୋବି, ବନ୍ଧାକୋବି ସବୁ ହରେକ ମାଲ ବିକ୍ରି କରିଛନ୍ତି। ଏଇ କହିଲେ 2ଟାକୁ 30 ଯାହା ନେବ। ତାପରେ ଆମେ ପହଞ୍ଚିଗଲେ ନେକ୍ସଟ ଦୋକାନକୁ। ତା ପରବର୍ତ୍ତୀ ଦୋକାନକୁ ଆମେ ଦେଖିବା ଏଇଠି କେତେ ରେଟ୍ ଅଛି। ଫୁଲକୋବି ମଉସା ଜଣେ ବିକ୍ରି କରୁଛନ୍ତି। ଭିଡ଼ ଦେଖିପାରୁଥିବେ, ମାଉସୀ ମାନେ କେମିତି ନେଉଛନ୍ତି। 2ଟାକୁ 30 କହିଲା ବେଳକୁ ମାଉସୀ ମାନେ ବାଛି ପକାଉଛନ୍ତି ପୁରା। ଦେଖିବ କେମିତି ଭିଡ଼ ହେଇଛି ପୁରା। ଗାଡ଼ି ବି ଚାଲିଛି, ରାସ୍ତା ରାସ୍ତା ସାଇଡ଼ରେ ବସିଛି ନା, ସେଥିପାଇଁ ଗାଡ଼ି ବି ଚାଲିଛି, ଲୋକ ବି ଚାଲିଛନ୍ତି, ସବୁ ଚାଲିଛନ୍ତି। ଆଉ ଏଇଠି କୋବି ବିକ୍ରି ହେଉଛି। ସାଇଡ଼ରେ ବାଦାମ, ଖଟରେ ବାଦାମ ବିକ୍ରି ଚାଲିଛି। ଏଇ ଦେଖିପାରୁଥିବେ ମଉସା ଜଣେ ବାନ୍ଧୁଛନ୍ତି ବାଦାମ କେତେ ଲେଖା। ତାପରେ ଆମେ ଯିବା। ଭାଇ ଜଣେ ନେବ କହିଲା, କୋବି ନେବ 30 ଟଙ୍କାରେ 2ଟା ଭାବିକି ସିଏ ନେବ କହୁଛି, 2ଟା ନେବ। ତାପରେ ଆମେ ଦେଖିବା କିସ କ'ଣ ହେଉଛି ଆଗକୁ। ଲାଷ୍ଟ ଯାଏଁ ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ। ଆମେ ଯିବା ଏବେ, ଏଣ୍ଟ୍ରି ମାରିବା ଫୁଲକୋବି ବନ୍ଧାକୋବି ଦୋକାନରେ। ବନ୍ଧାକୋବି ଦେଖିପାରୁଥିବେ କେମିତି ହେଇଛି। ଏଇଠି ବାଦାମ ମଉସା ଜଣେ ପ୍ୟାକିଂ କରୁଛନ୍ତି ଜରିରେ। ତାପରେ ଆମେ ଏଇଠି କୋବି ଭାଇ ଜଣେ ବାଛୁଛନ୍ତି। ମୁଁ କେତେ ସାରା ବିକ୍ରି, କେତେ ଆଣିଥିଲେ, ଗୋଟେ ଗାଡ଼ି ଆଣିଥିଲେ, ସବୁ ବିକ୍ରି ହେଇଗଲାଣି। ଏତେ ଆଉ କମ୍ ଅଛି। ତାପରେ ଏଇଆ ବି ସରିଯିବ ଆଉ କିଛି ସମୟ ପରେ। କୋବି ବିକ୍ରି ହେଉଛି, ଦେଖିପାରୁଥିବେ। ଲାଇଟ୍ ଚାଲି ଯାଉଛି, ହେଲେ ବି ଚାଲିଛି ବେପାର, ବୁଡ଼ିବ ନାହିଁ ସବୁ। କୋବି ଦେଖିପାରୁଥିବେ, ମଉସା ଜଣଙ୍କର ବ୍ୟାଗ୍ ଫୁଲ୍ କରିସାରିଲେଣି ପଇସାରେ, ଆଉ ଏବେ ଭାଇଟା ନେଇଗଲା। ତାପରେ ଆମେ ଚପଲ ଦୋକାନକୁ ପଳେଇ ଆସିବା। କେତେ ଭେରାଇଟିର ଚପଲ ସବୁ ମିଳୁଛି। ଆପଣ ଥରେ ଭିଜିଟ୍ କରନ୍ତୁ ଆମର ପ୍ରତାପପୁର ହାଟ ପଡ଼ିଆ, ତାପରେ ଜାଣିପାରିବେ। ଏଇଠି ମିଠେଇ ଦୋକାନ ଚାଲିଛି, ମିଠେଇ ପ୍ରୋସେସିଂ। ତାପରେ ଆମେ ଆଉ ଥରେ ହାଟ ଭିତରକୁ ଏଇଠି ଏଣ୍ଟ୍ରି ମାରିବା। କୋବି ଦୋକାନ ଦେଖିପାରୁଥିବେ କେତେ ପ୍ରକାର, ଖାଲି ଯୁଆଡ଼େ ଯିବ କୋବି, କୋବି ଉପରେ କୋବି, ଖାଲି ହରେକ ମାଲ, ହରେକ ମାଲ ସବୁ ଚାଲିଛି ଏଇଠି। ଆଳୁ, ଆଳୁ ଚାଲିଛି, ବାଇଗଣ, ସବୁ ପ୍ରକାର ଆଇଟମ୍ ମିଳୁଛି। ଏ ଦେଖିପାରୁଥିବେ ଜଣଙ୍କୁ ନେଲେ। ତାପରେ ଆମେ ଆଗକୁ ଯିବା ବିଲାତି ନେବା ପାଇଁ। ଏଇ ଆଗରେ ଏଇଠି ମଉସାଙ୍କୁ ପଚାରିବା, ବିଲାତି ଭାଇ କେତେ? ସେ କହିଲେ 60 ଟଙ୍କା ବିଲାତି। ତାପରେ ଆମେ କହିଲେ, ବା ଏତେ ରେଟ୍ କରୁଛ ନା, ଆମେ ନେବାନି। ତାପରେ ଆମେ ଗୋଟେ ସାଇଡ଼୍ ଦୋକାନରେ ପହଞ୍ଚି ଆସିଲେ। ଏଇ ଯେ ଭାଇ ଜଣେ କହିଲେ ଆମର ଗାଁ ଲୋକ, ସେଥିପାଇଁ ଆମକୁ 50ରେ ଦେଲେ। ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ଆମ ସାଙ୍ଗଟା ପୁରେଇ ପକେଇଲା ପୁରା। ତାପରେ ଆମେ ବିଲାତି ଦେଖିବ ତ କେତେ ଭେରାଇଟି, ପୁରା ଦେଶୀ ବିଲାତି, ବାଡ଼ି ବିଲାତି ଦେଖିପାରୁଥିବେ। ମଉସା ଜଣଙ୍କର ଓଜନ କରି ପକେଇଲେ। ତାପରେ ଆମର ବି ଚାଲିଗଲା, ବିଲାତି ବାଛା ଚାଲିଛି। ସାଙ୍ଗ ବାଛୁଛି ଆଉ ମୁଁ ବାଛୁଛି। ଦେଖିପାରୁଥିବେ କିଲୋ କିଲୋ ସବୁ ଚାଲିଛି। ବିଲାତି ପୁରା ଏକ ନମ୍ବର ଅଛି। ଆପଣ ଚାହିଁଲେ ଆପଣ ନେଇପାରିବେ ବିଲାତି। ଆପଣ ସିଆଡ଼େ କେମିତି ବିଲାତି ମିଳୁଛି, ଆମେ କମେଣ୍ଟ କରି କହିବେ। ବିଲାତି ପୁରା ତାଜା ଅଛି, ପୁରା ଠିକ୍ଠାକ୍। ଆପଣ ଖାଇଲେ ଆଉ ଥରେ ଆସିବେ, ମନ କରିବେ। ଆଉ ଦେଖିବ ତ ବିଲାତି, ବାଇଗଣ ପୁରା ହେଭି ଲୋଡ଼ ଅଛି। ରାତି ଦେଖିବ ତ କେମିତି ଆମର ସାଙ୍ଗଟା ଦେଲା। ଏବେ ସିଏ ଓଜନ ଫୁଜନ କରି ଆମକୁ ଦେବ। ଆମେ ବ୍ୟାଗ୍ରେ ଫଟ୍ କିନା ପୁରେଇ ପକେଇଲେ। ତାପରେ ଆମେ ପଳେଇ ଆଇଲେ। ଆମେ ପହଞ୍ଚି ଆସିଲେ ଏବେ ବ୍ରେଡ଼୍ ଦୋକାନକୁ। ଏବେ ଆମେ ପୁରା ପାଉଁରୁଟି ନେବା। ମଉସା କେତେ କହିଲେ ନା 20। ତାପରେ ମୁଁ ଗୋଟେ 20 ଟଙ୍କା ତାଙ୍କୁ ମଉସାଙ୍କୁ ଦେଲି। ତାପରେ ମୁଁ ଫଟ୍ କିନା ନେଇକି ପଳେଇ ଆଇଲି। ଦେଖିପାରୁଥିବେ ବ୍ୟାଗ୍ରେ ପୁରେଇକି ଆଉ ଥରେ ମୁଁ ପହଞ୍ଚି ଆସିଲି ଏଇଠି ଦୋକାନକୁ। ତାପରେ ମୁଁ ଏଇଠି ହଳଦୀ ମଉସାଙ୍କୁ ମାଗିଲି, ଗୋଟେ ହଳଦୀ ପ୍ୟାକେଟ୍ ଦେବ। ସିଏ ମୋତେ କାଢ଼ିକି ଦେଲେ ଗୋଟେ ହଳଦୀ ପ୍ୟାକେଟ୍। ତାପରେ ମୁଁ ଦେଖିବା ତ କେତେ ହଳଦୀ, କେତେ ଲୋକ ବସିଛନ୍ତି। କିଣୁଛନ୍ତି ସବୁ ହାଟ ମଧ୍ୟରେ। ଦେଖିବ ତ ବ୍ୟାଗ୍ ସବୁ କଦଳୀ, କଞ୍ଚା କଦଳୀ, ପାକଲା କଦଳୀ ସବୁ। ଆଉ ଦେଖିପାରୁଥିବେ ଏଇଠି ମଉସା ଜଣକ ଦେଲେ ଆମକୁ। ତାପରେ ଆମେ ଆଣି ତାପରେ ଲୁଣ ପଚାରିଲୁ, ଭାଇ କହିଲେ ନାହିଁ, ଲୁଣ ନାହିଁ। ତାପରେ ମୁଁ ପଇସା ଦେଇକିରି ଏଇଠୁ ମୁଁ ପଳେଇଲି। ତାପରେ ଦେଖିପାରୁଥିବେ ପଇସା ନେଲି, ତାପରେ ମୁଁ ଏଇଠୁ ଗଲି। ଦେଖିବ ଆଉ 20 ଟଙ୍କା ବଞ୍ଚିଛି। ତାହା ସାମ୍ନାରେ ଦେଖିବା କିସ ନେବା, ଯଦି ମାଲପା ଫାଲପା ଯଦି ଥିବ ଯଦି ନେବା। ଆମେ ଗଲେ ସାମ୍ନା ଦୋକାନକୁ। ଏବେ ଆମେ ପଳେଇବା, ହାଟରୁ ପଳେଇବା। ତାପରେ ଦେଖିପାରୁଥିବେ ଏଇଠି ଅଛି ଆମର ହାଟ ଭିତରେ। ଏଇଠି ଆମେ ଏଣ୍ଟ୍ରି ମାରିଥିଲେ, ସେଇଠି ହିଁ ଆଉ ଥରେ ପଳେଇବା। କେତେ ଭିଡ଼, ଲୋକମାନେ ପାନ ଫାନ ଖାଇକି ଏଣ୍ଟ୍ରି ମାରୁଛନ୍ତି। ଆଉ ଦେଖିପାରୁଥିବେ କେତେ ଯେ ଭିଡ଼ ବାବା, ପ୍ରବଳ ଭିଡ଼ ହେଇଛି, ପ୍ରବଳ ଭିଡ଼। ତାପରେ ଆମେ ପଳେଇ ଆସେ ଏଇଠି ଭାଇ ଜଣେ ବିକ୍ରି କରିଛନ୍ତି ଅଣ୍ଡା, ସେଥିପାଇଁ ଆମେ ପଳେଇଲେ। ନା ନା, ନବାନି। ତାପରେ ଆମେ ପହଞ୍ଚିଗଲେ ଗୋଟେ ଦୋକାନକୁ। ଦେଖିପାରୁଥିବେ ବାଦାମ, ଗୁପଚୁପ୍ ସବୁ ପ୍ରକାର ମିଳୁଛି। ତାପରେ ଆମେ ଏଇ ସାରା ଗୁପଚୁପ୍, ପଇସା ନାହିଁ, ନହେଲେ ଖାଇଥାନ୍ତେ। ଆଉ ଦିନ ହାଟରେ ଆସିଲେ ଖାଇବା। ତାପରେ ମୁଁ ଯାଉଛି ନେବା ପାଇଁ ମାଲପା। ମାଲପା ଦୋକାନ ଖୋଜି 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 ଗଲେ। ତାପରେ ଆମକୁ ଜଣେ ମଉସା ଦେଖିବା ଏଇଠି ବିକ୍ରି କରିଛନ୍ତି। ଆମେ ଏଇଠୁ ନେଉଛେ ମାଲପା। ଏଇ ପ୍ରକାର ଦେଖିପାରୁଥିବେ ବିଲାତି ହେଉଛି, ଆମ ଭୁଲିଗଲା। ଆଉ ଦେଖିପାରୁଥିବେ ଗୁଲୁଗୁଲା, ପକୁଡ଼ି, ଚପ୍ ସବୁ ବିକ୍ରି ହେଉଛି, ଦେଖିପାରୁଥିବେ। ତାପରେ ମୁଁ ନେଲି ମାଲପା 20 ଟଙ୍କାର। ତାପରେ ମଉସାଙ୍କୁ ପ୍ୟାକ୍ କରି ପକେଇଲେ ଫଟାଫଟ। ତାପରେ ଆମକୁ ଦେଲେ। ତାପରେ ମୁଁ 20 ଟଙ୍କା ଦେଇକି ନେଇକି ପଳେଇ ଆସିଲି। ତାପରେ ଆମେ ନେଇକିରି ଏବେ ଯିବା ମାଛ ହାଟକୁ। ମାଛ ହାଟ ଦେଖିବା କିସ ହେଉଛି, ମାଛ ହାଟରେ କିସ କିସ ମାଛ ଆଜି ଆସିଛି, ଆପଣ ଦେଖିପାରୁଥିବେ କମେଣ୍ଟ। ଏବେ ଆମେ ଯାଉଛେ। ଆମ ସାଙ୍ଗଟା ମୋବାଇଲ ଧରିଛି, ତାକୁ ମୋବାଇଲ ଦେଇ ଦେଇଛେ। ତାପରେ ମୁଁ ଚାଲିଛେ। ଦେଖିପାରୁଥିବେ ପୁରା ଭିଡ଼ ବାବା, କହିହେବନି। ଥଣ୍ଡାରେ ଇଆଡ଼େ ପୁରା ଗାଣ୍ଡି ଫାଟି ଯାଉଛି ଭାଇ, କିସ କହିବେ। କେତେ ଯେ ଭିଡ଼ ବା ବା ବା, ଏତେ ଭିଡ଼ ବା କି ହେଇଛି। ଥଣ୍ଡାରେ ସବୁ ଲୋକ ଭାରି ସବୁ କମ୍ବଳ ଖମ୍ବଳ ଘୋଡ଼ି ପୁରା ଆସୁଛନ୍ତି ହାଟକୁ। ହାଟ ବି ନ ଆସିଲେ ହେବନି। ସେଥିପାଇଁ ଆମେ ପହଞ୍ଚିଯାଇଛୁ ମାଛ ଦୋକାନକୁ। ମାଛ ଦୋକାନରେ ଦେଖିବ ତ କେତେ ପ୍ରକାର ମାଛ ବିକ୍ରି ହେଉଛି। ଭିଡ଼ ମାଛ ଦୋକାନ, ପରିବା ଦୋକାନରେ ନ ଭିଡ଼ ହଉ, ମାଛ ଦୋକାନରେ ପ୍ରବଳ ଭିଡ଼। ଦେଖିପାରୁଥିବେ ପୁରା ଏଣ୍ଟରଟା ହିଁ ତୁମେ ଦେଖିପାରୁଥିବେ କେତେ ଭିଡ଼। ଏଠି ମାଉସୀ ଜଣେ ଶୁଖା ବିକ୍ରି କରୁଛନ୍ତି। ତାପରେ ଆମେ ଆଗକୁ ଯିବା। ଏଠି ଜଣେ ମଉସା ବି ଆମର ଶୁଖାରେ ପୁରା ଭରି ଦେଇଛନ୍ତି। ତାପରେ ମାଛ ଦୋକାନ ଦେଖିପାରୁଥିବେ କେତେ ପ୍ରକାର ମାଛ ମିଳୁଛି ଏଠି, ପ୍ରକାର ମାଛ ସବୁ ମିଳୁଛି ବା କହିହେବନି କେତେ ମାଛ ବାହା। ଦେଖିକି ଲାଳ ଗଡ଼ିଗଲାନି। ମୁଁ ଭାବୁଛି କିଲେ ଖଣ୍ଡ ନେଇଯିବି, ହେଲେ ପଇସା ନାହିଁ। ସେଥିପାଇଁ ଆର ପାଳିରେ ଆସିଲେ ନେବା। ଖାଲି ଏବେ ସାଙ୍ଗଟା ନେବ, ସେଥିପାଇଁ ମୁଁ ପଶିଗଲି। ଦେଖିବ କେତେ ପ୍ରକାର ମାଛ ସବୁ ତିଆରି ଏଠି ଅଛି, କେତେ ମାଛ ଭାଇ। ମଉସା ଭାଇ ଜଣେ ବିକ୍ରି କରୁଛନ୍ତି ମାଛ, କହିଲେ 200 ଟଙ୍କା କିଲୋ। ନା ନା, ଆମ ବଜେଟ୍ ବାହାରେ, ସେଥିପାଇଁ ମୁଁ ପଳେଇ ଆସିଲି। ଏଠି ମାଉସା ଜଣେ କାଟୁଛନ୍ତି ମାଛ। ତାପରେ ଏଇଠି କାଟୁ ମାଛ। ଦେଖିବ କେତେ ଯେ ଲାଇନ୍ ଅଛି, 3 4 ଜଣ ମାଛ ଏଠି ଲାଇନ୍ରେ ବିକ୍ରି କରୁଛନ୍ତି। ତାପରେ ଆମେ ପଳେଇ ଆସିଲେ। ଏଇଠି ଦେଖିପାରୁଥିବେ ମଉସା ଜଣ ପୁରା ଲାଗି ପଡ଼ିଛନ୍ତି ମାଛ ଅନ୍ତ ପୁଣ୍ଟି କାଢ଼ିବାରେ। ତାପରେ ଆମେ ପଳେଇ ଆସିଲେ। ତାପରେ ମୁଁ ଦେଖି ଦେଖି ପଳେଇ ଆସିଲି। ସାମ୍ନା ଆଡ଼କୁ ଯିବା। ଏଇଠି ଦେଖିପାରୁଥିବେ କେମିତି ହେଇଛି ପୁରା ଇଣ୍ଟରଫେସ୍ଟା ହିଁ ବହୁତ ଡେଞ୍ଜର ଭାଇ ସାପ। ନାଲି ନାଲି ମାଛ, କେତେ ଯେ ମାଛ ବିକ୍ରି ହେଉଛି। ମଉସା ଜଣେ ବସିଛନ୍ତି, 2ଟା ମାଛ ଅଛି ମାତ୍ର। ଆଉ ଏଠି ଦେଖିବା ତ ଆପଣ ତ ମୁଁ ଫାଷ୍ଟ କହିଛି, ଏଠି କେତେ ଶୁଖା 3 ଜଣ ବିକ୍ରି କରୁଛନ୍ତି। ଘୁଷା ଯେ କେତେ ମଉସା ଯେ କରୁଛନ୍ତି ବା କହିହେବନି। ତାପରେ ଆମେ ମାଛ ଦୋକାନରେ ପହଞ୍ଚି ଆସିଲେ। ଏଇଠି ଜଣେ ଭାଇ ଜଣେ ନେବ ମାଛ ନେବ, ସେଥିପାଇଁ ସେ କହିଲା ମୋତେ ଏଇ ନାଲି ମାଛଟା ଦିଅ, ଏଇଟା କିସ ମାଛ କୁହନ୍ତି। ସେଇ ମାଛଟା କହିଲେ ମୋତେ ଦିଅ 500, 500 ଦିଅ କହିଲେ, ଓଜନ କରି ପକେଇଲେ। ଏଇଟା ନାହିଁ। ତାପରେ ଏଇ ନାଲି ମାଛଟା ଦେଖିପାରୁଥିବେ, ଏଇଟା କିସ ମାଛ କୁହନ୍ତି ସେଇଟା ମୁଁ ତ ନାମ ଜାଣିନି। ଭାଇ ଜଣେ ନେଲେ ଅନ୍ତ ପୁଣ୍ଟି ସବୁ, ଯେତେ ପେଟ ଫେଟକା ସବୁ ନେଇଗଲେ। ଆମ ସାଙ୍ଗ ଜଣେ ପଇସା ବାହାରୁଛି ଦେଖିପାରୁଥିବେ, ପୁରା ରଖିଛି 50 50 ନୋଟ୍ ରଖିଛି ସବୁ। ତାପରେ କହୁଛି ପଇସା ନାହିଁ। ଦେଖିବ କେମିତି ଜଣେ ମୋ ଦେଉଛନ୍ତି। ଭିଡ଼ ଯେ ଭିଡ଼, ସବୁ ପ୍ରବଳ ଭିଡ଼। ପଇସା ଦେଇ ଖାଲି ଖପ୍ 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 ନେଇଯାଉଛନ୍ତି ମାଛ ସବୁ। ଏବେ ଓଜନ କାଟି ପକାଉଛନ୍ତି ପୁରା ସବୁ, ଦେଖିବ ତ ସବୁ। ଭାଇ ସୁକା ଦୋକାନରେ ମୁଁ ପହଞ୍ଚି ଯାଇଛି ଏବେ। ସୁକା ମାଉସା ଜଣେ ବିକୁଛନ୍ତି। ଏଇଟା ହେଉଛି 30, 20 ଟଙ୍କା ଶହ। ତାପରେ ମୁଁ ଭାବିଲି ଯେଉଁ ନେଇଯାଏ 20 ଟଙ୍କା। ଦେଖିଲି କେମିତି ଅଛି ମାଛର କଣ୍ଡିସନ୍ ଦେଖି, ଭାଇ କେତେ ଯେ ସୁକା ଅଛି, ସବୁ ପ୍ରକାର ସୁକା ମିଳୁଛି। ମୁଁ ଦେଖିଲି ମାଛ କିସଟା ନେବି ମୁଁ ଭାବୁଛି, ଏଇଟା ନେବି ନା ସେଇଟା ନେବି। କେତେ ଯେ ମାଛ ଅଛି, କେଟା ନେବୁ? ଦେଖିବ ମାଛ ମଉସା ଜଣେ ନେଲେ। ତାପରେ ମୁଁ କହିଲି ମୋତେ ସେଇ ମାଛଟା ଦିଅ, ସେ କଡ଼ ମାଛଟା। ହେଲେ ବି ମଉସା ସେମାନେ କହୁଛନ୍ତି କେଟା ନେବୁ କହ। ତାପରେ ମୁଁ କହିଲି ସେଇଟା ଦିଅ। ସେଇଟା ମଉସା ଜଣେ ଦେଲେ, ପ୍ୟାକିଂ କରି ଜରିରେ ଦେଉଛନ୍ତି। ମଉସା ପୁରେଇବାରେ ଲାଗିଯାଇଛନ୍ତି ପୁରା। ସୁକା ସୁକା ହାଟ, ସୁକା ନହେଲେ ଭାତ ତଣ୍ଟିରେ ଗଳୁନି। ସେଥିପାଇଁ ମୁଁ ଭାବିଲି ଯେ 20 ଟଙ୍କା ନେଇଯାଏ। ତାପରେ ମଉସା ଜଣଙ୍କର ତାଙ୍କର ପଲିରେ ଓଜନ କରି ପକେଇଲେ। ଆହୁରି ବି କାଢ଼ି ଦେଉଛନ୍ତି। ଓଜନଟା ଟିକେ କମ୍ ହେଇଗଲା, ବେଶୀ ହେଇଗଲା ବୋଧେ, ସେଥିପାଇଁ କାଢ଼ିଦେଲେ। ତାପରେ ପ୍ୟାକିଂ କରି ଆଉ ଜଣେ ମଉସା କହୁଛନ୍ତି ମୋତେ ଏଇ ମାଛଟା ସୁକାଟା ଦିଅ। ତାପରେ ମୁଁ ଦେଇ ପଇସା ଦେଇ ମୁଁ ନେଇ ଆସିଲି ବ୍ୟାଗ୍ରେ ପୂରେଇକିରି। ତାପରେ ମୁଁ ଏଇଠି ଦେଖିବା ସାଙ୍ଗ ଜଣେ ଯାଉଛନ୍ତି, ଭାଇ ଗୋଟେ ଯାଉଛନ୍ତି। ଏଇଠି ଅନ୍ଧାରେ ଅନ୍ଧାରେ ଯାଉଛନ୍ତି, ଲାଇଟ୍ ନାହିଁ। ଆଉ ସେଇଠି ଦେଖିବ ସିଏ ଖାଇ ଖାଇ ଯାଉଛି ରାସ୍ତାରେ। ପକୁଡ଼ି ରଖିଛି ଏଇଠି, ଏଇ ପକୁଡ଼ି ରଖିଛି, ଖାଇ ଖାଇ ରାସ୍ତାରେ ଯାଉଛି। ଆଉ ଏଇ ଖାଇ ଏଇ ପକୁଡ଼ି କେମିତି ଖାଉଛି। ଆପଣ ବି ଏମିତି ରାସ୍ତାରେ ଗଲାବେଳେ